ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଆଜି ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି, ତେବେ ମୌସୁମୀର କ'ଣ ରହୁଛି ଚିତ୍ର, ମୌସୁମୀ କେତେ ବର୍ଷିବ, ଏ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର। ସାର୍ ସର୍ବପ୍ରଥମେ ଅର୍ଗସ୍କୁ ସ୍ୱାଗତ କରିବି। ସାର୍, ଯେମିତିକି ଭାରତୀୟ ପାଣିପାଗ ବିଭାଗ ଲଗାତାର ଗୋଟେ ସପ୍ତାହ ଧରି କହୁଥିଲେ ଟ୍ରାକ୍କୁ ନେଇ, ଖାସ କରି ବାତ୍ୟା ଯେଉଁ ଥିଲା, ତାପରେ ଆପଣଙ୍କ ମଧ୍ୟ ସୂଚନା ଦେଇଥିଲେ 18 ପରେ ଆକ୍ଟିଭ୍ ହେବ, ବର୍ତ୍ତମାନ ମୌସୁମୀ ଆକ୍ଟିଭ୍ ହୋଇଛି, ଓଡ଼ିଶା ମଧ୍ୟ ଛୁଇଁ ସାରିଛି, ତାର କେମିତି ଗତି ରହିବ, କେମିତି ବସିବ ବୋଲି ଆପଣ? ଆଜି ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି, ବିଶେଷତଃ ଦକ୍ଷିଣ ଓଡ଼ିଶାର କିଛି ଅଂଶ, ଏବଂ ଆମର ପୂର୍ବାନୁମାନ ଏହି ଯେ ଅଲରେଡ଼ି ଯେ ମୌସୁମୀ ଜନିତ ବର୍ଷା ଚାଲିଛି ଓଡ଼ିଶାରେ, ଏବଂ ବର୍ଷା ଚାଲିବ, ଏବଂ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଯିବ। ଆଉ ଏହି ସମୟରେ ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ଓଡ଼ିଶାର ଅଳ୍ପ କେତେକ ଜାଗାରେ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ମୌସୁମୀ ବାୟୁର ବଙ୍ଗୋପସାଗରରେ ଏବଂ ଓଡ଼ିଶା ପାଖାପାଖି ଅଞ୍ଚଳରେ, ତାହା ଜଣାଉଛି ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିବ ଆସନ୍ତା 7 ଡେଜ୍ ପାଇଁ, 7 ଦିନ ପାଇଁ, ଏବଂ ଓଡ଼ିଶାରେ ଭଲ ବର୍ଷା ହେବ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ 25 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣି ବଳୟ ମଧ୍ୟ ଉତ୍ତର ଓଡ଼ିଶାର ଉପକୂଳ ପାଖାପାଖି ସୃଷ୍ଟି ହେବାକୁ ଯାଉଛି, ଏବଂ ଯାହାକି ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରାଇବ, ତେଣୁ ସେ ଅନୁସାରେ ବର୍ଷା ଓଡ଼ିଶାରେ ଲାଗି ରହିବ। ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ହୋଇପାରେ କି ମାନେ ହୋଇପାରେ, ଏହି ସମୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ ତାର ପ୍ରଭାବରେ ଲଘୁଚାପ ବେଳେବେଳେ ସୃଷ୍ଟି ହୋଇଥାଇପାରେ, ତେଣୁ ଏଥିରେ ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେ ଦେଖିପାରୁଛୁ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ଯଦି ଆମେ ସାର୍ ଜାଣିବା ପାଇଁ ଚାହିଁବୁ କେମିତି ନିର୍ଦ୍ଦିଷ୍ଟ କେଉଁ କେଉଁ ସ୍ଥାନରେ ଅଛି, ଆପଣ ଦେଖିପାରୁଥିବେ ଏମିତି ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଆନିମେସନ୍ ଲଗା ହୋଇଛି, ବର୍ତ୍ତମାନ ଉପକୂଳ ଓଡ଼ିଶା ଠାରୁ ବର୍ଷା ଆରମ୍ଭ ହୋଇଛି, ଭିତରକୁ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଚାଲିଛି ମେଘ ଗୁଡ଼ିକ, ଏବଂ ଆପଣ ଜାଣିଥିବେ 3 ଘଣ୍ଟା ଭିତରେ ଆଜି ସକାଳ 6:30 ରୁ 11:30 ମଧ୍ୟରେ ଭୁବନେଶ୍ୱରରେ 6 ସେଣ୍ଟିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ଭଲ ବର୍ଷା ହେଉଛି ଉପକୂଳବର୍ତ୍ତୀ ଓଡ଼ିଶାରେ, ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ, ଉତ୍ତର ଓଡ଼ିଶାରେ ମଧ୍ୟ ଆପଣ ଦେଖିପାରୁଥିବେ, ତାହା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ମୁହାଁଇବ, ଏବଂ ଆସନ୍ତାକାଲି ସୁଦ୍ଧା ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିବ। ସାର୍, ଚାଷୀ ଅନେଇ ବସିଥାନ୍ତି ମୌସୁମୀ ବର୍ଷାକୁ ନେଇ। ସାର୍, ଯେଉଁଟା କୁହାଯାଏ ସର୍ବତ୍ର ଲଗାଣ ବର୍ଷା, ଯେଉଁଟାକି ନଈନାଳ ପୁରା ଫୁଲ୍ ହୋଇଯାଏ, ତାପରେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ, ସେମିତି ବର୍ଷା ହେବ କି ଯେହେତୁ 7 ଦିନ ଆକ୍ଟିଭ୍ ରହିବ ମୌସୁମୀ? ସାଧାରଣତଃ ଯେଉଁ ସର୍ବତ୍ର ଲଗାଣ ଆପଣ ଯେଉଁ କଥା କହନ୍ତି, ସେଇଟା ଯେତେବେଳେ କୌଣସି ଗୋଟିଏ ୱେଦର ସିଷ୍ଟମ୍ ଡେଭଲପ୍ ହୁଏ, ଲୋ ପ୍ରେସର ହେଉ କି ସାଇକ୍ଲୋନିକ ସର୍କୁଲେସନ୍ ହେଉ କିମ୍ବା ଡିପ୍ରେସନ୍ ହେଉ, ସେହି ସମୟରେ ଲଗାତାର ବର୍ଷା ରହେ କଣ୍ଟିନ୍ୟୁଅସ୍ଲି, ଏବଂ ସବୁ ଜାଗାରେ ମଧ୍ୟ ବର୍ଷା ହୋଇଥାଏ। ଏବେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଆଡ଼ଭାନ୍ସ କରୁଛି ମନସୁନ୍, ସେଥିରେ ମଧ୍ୟ ଭଲ ବର୍ଷା ହେବାର ଅଛି, ଅଧିକାଂଶ ଜାଗାରେ ବର୍ଷା ହେବ ବର୍ତ୍ତମାନ ନେକ୍ସଟ 24 ଆୱାର୍ସରେ। କିନ୍ତୁ ଯେତେବେଳେ ପୁଣି 25-26 ବେଳକୁ ସାଇକ୍ଲୋନିକ ସର୍କୁଲେସନ୍ ବା ଘୂର୍ଣ୍ଣିବଳ ସୃଷ୍ଟି ହୋଇକି ଗୋଟେ ଲଘୁଚାପ କ୍ଷେତ୍ର ହୁଏତ ସୃଷ୍ଟି ହୋଇପାରେ, ସେତେବେଳେ ପ୍ରାୟ ସର୍ବତ୍ର ଲଗାଣ ଭଳିଆ ବର୍ଷା ମଧ୍ୟ ହେବ। ଓଡ଼ିଶା ଆଉ ଉପକୂଳ ଓଡ଼ିଶା ଯଦି ବର୍ଷା ହେବ, ତା ଉପକୂଳବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ଅପର କ୍ୟାଚମେଣ୍ଟ କଥା ଯଦି ସାର୍ ଆମେ କହିବା, ଯେଉଁ ଛତିଶଗଡ଼ ରହିଛି, ଝାଡ଼ଖଣ୍ଡ ରହିଛି, ସେଠି ମଧ୍ୟ ବର୍ଷା ହେଲେ ମହାନଦୀ ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ନଦୀ ପର୍ଯ୍ୟନ୍ତ ଅନେକ ନଦୀର ପାଣି ଓଡ଼ିଶାକୁ ଆସେ। ଛତିଶଗଡ଼ ଝାଡ଼ଖଣ୍ଡ ସାର୍, ଅପର କ୍ୟାଚମେଣ୍ଟରେ କେମିତି ବର୍ଷା ରହିବ? ଆଜି ଆମେ ଯେଉଁ ମୌସୁମୀ ବାୟୁର ସ୍ଥିତି ବତେଇଛୁ, ସେ ଅନୁସାରେ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗର କିଛି ଅଂଶ, ଝାଡ଼ଖଣ୍ଡର କିଛି ଅଂଶ, ଏବଂ ବିହାରର କିଛି ଅଂଶରେ ପ୍ରବେଶ କରିଛି। ଯେଉଁ ପୂର୍ବାନୁମାନ ଦିଆଯାଇଛି, ଆସନ୍ତା 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଓଡ଼ିଶା ଅତିକ୍ରମ କରିବ, ୱେଷ୍ଟବେଙ୍ଗଲ ଅତିକ୍ରମ କରିବ, ଝାଡ଼ଖଣ୍ଡ ବିହାର ମଧ୍ୟ ଅତିକ୍ରମ କରିଯିବ, ଛତିଶଗଡ଼ର ଅଧିକାଂଶ ଭାଗରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ, ତା ସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ପୂର୍ବ ଉତ୍ତରପ୍ରଦେଶରେ ମଧ୍ୟ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ଫେଜ୍ଟି ଆସୁଛି, ଏହି ଫେଜ୍ରେ ଆପଣଙ୍କର ସେ ଉପର କ୍ୟାଚମେଣ୍ଟ କୁହନ୍ତୁ ବା ତଳ କ୍ୟାଚମେଣ୍ଟ କୁହନ୍ତୁ, ସବୁଆଡ଼େ ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କଥା ହେଉଛି ଏହା, ଯଦି ଆପଣ ଏପର୍ଯ୍ୟନ୍ତ ଦେଖିବେ ଜୁନ୍ ମାସରେ ଯେତିକି ବର୍ଷା ହୋଇଛି, ତାହା ବହୁତ ଡେଫିସିଏଣ୍ଟ ରହିଛି। ତେଣୁ ଏଥିରେ ସେମିତି ନଦୀରେ ଯେମିତି ବନ୍ୟାଜଳ ଆସିଯାଏ, ସେଭଳି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଖୁବ୍ କମ୍। କିନ୍ତୁ ଲୋକାଲାଇଜଡ୍ ଏରିଆରେ, ଯେଉଁଠି ଲୋ ଲାଇଂ ଏରିଆ ରହିଛି, ଖାଲୁଆ ଅଞ୍ଚଳ ରହିଛି, ସେଠି ପ୍ରବଳ ବର୍ଷା କି ଅତିପ୍ରବଳ ବର୍ଷା ହେବା ଫଳରେ ସେଠି ପାଣି ଜମି ଯାଇକି ଜଳମଗ୍ନ କରିପାରେ। ତେଣୁ ଲୋକାଲାଇଜଡ୍ ଇନଣ୍ଡେସନ୍ ଯେଉଁଟା କୁହାଯାଏ, ସ୍ଥାନୀୟ ଜଳମଗ୍ନ, ସେହିଭଳି ଅବସ୍ଥା ସୃଷ୍ଟି ହୋଇପାରେ। ଏବଂ ସହିତ ସହରାଞ୍ଚଳମାନଙ୍କରେ ମଧ୍ୟ ଆମେ ସତର୍କ କରିବା ଉଚିତ, କାରଣ ସହରାଞ୍ଚଳମାନଙ୍କରେ ପାଣି ଗଡ଼ିବା ପାଇଁ ବିଶେଷ ସୁବିଧା ନଥାଏ, ଏବଂ ଯଦି ନାଳ ନର୍ଦ୍ଦମା ସବୁ କ୍ଲିୟର ନଥାଏ, ତେବେ ପାଣି ଗଡ଼ିବାରେ ବିଳମ୍ବ ହୋଇପାରେ। ତେଣୁ ପାଣି ଏକୁମୁଲେଟ୍ ହୋଇକି ଜମା ହୋଇକି, ତେଣୁ ମଧ୍ୟ ସହର ମଧ୍ୟରେ ମଧ୍ୟ କୁଣ୍ଡି କୁଣ୍ଡି ଜଳମଗ୍ନ ହୋଇପାରେ। ଏବଂ ଏହାଦ୍ୱାରା କ'ଣ ହେବ ନା, ଯେଉଁ ଟ୍ରାନ୍ସପୋର୍ଟ ଚାଲିଛି, ମାନେ ଗାଡ଼ି ଘୋଡ଼ା ଚାଲିଛି, ବ୍ୟକ୍ତିଗତ ଗାଡ଼ି ହେଉ କିମ୍ବା ପବ୍ଲିକ ଗାଡ଼ି ହେଉ, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ତେଣୁ ଆମେମାନେ ସାବଧାନ ରହିବା ଉଚିତ। ଯେଉଁ ଥିଲା ସେଥିରେ ନିଶ୍ଚିତ ଭାବେ ଲୋକଙ୍କୁ ତ୍ରାହି ମିଳିବ, ଯେଉଁ ଟେମ୍ପରେଚର ହାଇ ହେଉଥିଲା, ୟା ପରେ ଆଉ ସେମିତି କିଛି
ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଯେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହିଟ୍ ୱେଭ୍ ରହିପାରେ ଏବଂ ସେଇଟା ପୁଣି କେବଳ ନର୍ଥ ୱେଷ୍ଟ ଓଡ଼ିଶା ମାନେ ଉତ୍ତର ପଶ୍ଚିମ ଓଡ଼ିଶା ସମ୍ବଲପୁର ଝାରସୁଗୁଡ଼ା ବରଗଡ଼ ଇତ୍ୟାଦି ଅଞ୍ଚଳ ସୁନ୍ଦରଗଡ଼ର କିଛି ଅଂଶ ତେଣୁ ସେଇ 21 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା କିଛି ମାନେ ହିଟ୍ ୱେଭ୍ କଣ୍ଡିସନ୍ ରହିଲା ଆଜିଠାରୁ କୌଣସି ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ନାହିଁ ଯେମିତିକି ଆପଣ ପୂର୍ବରୁ ଆକଳନ କରାଯାଇଥିଲା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ସ୍ପଷ୍ଟ ଭାବେ ଯେ ଜୁନ୍ରେ ନିଅଣ୍ଟିଆ ବର୍ଷା ହେବ ଏଲିନୋର ଗୋଟେ ପ୍ରଭାବ ମଧ୍ୟ ରହୁଛି ମୌସୁମୀର ଯେହେତୁ ସାର୍ ଜୁନ୍ରେ ୟାର ଇମ୍ପାକ୍ଟ ଦେଖିବାକୁ ମିଳିଲା ଟିକେ ବିଳମ୍ବରେ ଆସିଲା ମୌସୁମୀ ଇଏ ସାଧାରଣ ଗୋଟେ କ୍ୱେଶ୍ଚେନ୍ ତିଆରି ହେଉଛି ଯେ ଏଲୁନି ବର୍ଷା ଯେହେତୁ ରହିଛି ପୁରା ମୌସୁମୀଟା ସେମିତି ହେବନି ତ ନାଇଁ ନାଇଁ ଆମେ ଯେଉଁ ପୂର୍ବାନୁମାନ କରିଛୁ ସେହି ଅନୁସାରେ ମୌସୁମୀ ବାୟୁ ଜନିତ ଯେଉଁ ସ୍ୱାଭାବିକ ବର୍ଷା ହୋଇଥାଏ ଓଡ଼ିଶାରେ ତାହା ହିଁ ହେବ ଯଦିଓ ଜୁନ୍ ମାସରେ ଏପର୍ଯ୍ୟନ୍ତ ଭଲ ବର୍ଷା ହୋଇନାହିଁ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ଜୁନ୍ର ଆଜି 21 ତାରିଖ ହେଲା ଆହୁରି ଆପଣ 9 ଦିନ ଅଛି ଏଇ 9 ଦିନ ମଧ୍ୟରେ ସବୁଠୁ ଭଲ ବର୍ଷା ରହିବ ମଧ୍ୟ ତେଣୁ ଯାହାଫଳରେ ଯେତିକି ଡେଫିସିଏନ୍ସି ଥିଲା ଧୀରେ ଧୀରେ ବର୍ତ୍ତମାନ କମିବାକୁ ଲାଗିବ ଆଉ ତାପରେ ଜୁଲାଇ ମାସରେ କ'ଣ ହେବ ତାର ପୂର୍ବାନୁମାନ ଆମେ ଲାଷ୍ଟ ୱିକ୍ରେ ଦେବୁ କିନ୍ତୁ ବର୍ତ୍ତମାନ ଗୋଟେ ଭଲ ଫେଜ୍ରେ ଚାଲିଛି ନେକ୍ସଟ 15 ଡେଜ୍ ବା ନେକ୍ସଟ 7 ଡେଜ୍ ଅନ୍ତତଃ ଧରନ୍ତୁ ଓଡ଼ିଶାରେ ଭଲ ବର୍ଷା ରହିବ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଖାସ କରି 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମୌସୁମୀର ପ୍ରଭାବ ରହିବ ଏବଂ ଯେଉଁ ଗୋଟେ ରିମର କ୍ରିଏଟ୍ ହେଉଛି ଖାସ କରି ସୋସିଆଲ ମିଡ଼ିଆରେ ଯେ ଏଲୁନିଓ ଯେହେତୁ ରହୁଛି ତେଣୁ ପୁରା ମୌସୁମୀରେ ୟାର ପ୍ରଭାବ ପଡ଼ିପାରେ ସେଇ ନେଇ ସାର୍ ମଧ୍ୟ ସ୍ପଷ୍ଟ କରିଛନ୍ତି ୟାର ଅନେକ ଡାଇରେକ୍ଟ ୱାନ୍ ଟୁ ୱାନ୍ ଲିଙ୍କ୍ ମଧ୍ୟ ନଥାଏ ଅନେକ ସମୟରେ ଜୁଲାଇ ମାସର ସ୍ଥିତି କ'ଣ ରହୁଛି ହୁଏତ ଆଉ 2-4 ଦିନ ପରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯିବ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଅର୍ଗସ୍ ନ୍ୟୁଜ୍